राजीव पटनायक आम सहित जोड़ राजीव बाबू आप विगत दिन में देखिथे जे बस को खुशी करने सामान्यतम प्रोत्साहित कौन सी प्रकार कार्य हो कि या भितर एक सामना को आसे बस को खुशी करने अनेक प्रकार व्यवस्था हो कि गणमाध्यम जदि सपक्षवादी गोटे प्रतिक्रिया दे दि जाए कथा खुश जे एथर बस खुश ये अंगभंगी बीजेडी अनेक दिन रु पुरा एवं अनेक नेता या आपण आपण व्योमकेश राय ए प्रसंगे व्योमकेश राय भूमिका को आप कम देखते राजीव बाबू शुणतु बस को खुशी करिवा कथा मानने समस्ते जाणीचे जे विभिन्न सेक्टर रे समस्ते चाहती कोभली भाव में बस को टिके खुशी करिवे बस रो अट्रैक्शन नेबे किंतु तार माने नुहे जे जेतेबळे जणे बस कि गोटे नेता जेतेबळे करप्शन रे से मर्डर हौ चोरी हौ रेप हौ डकैत हौ ए सबु जिंस रे जेतेबळे जणे नेता इन्वॉल्व रहिबो ସେତେବେଳେ ମଧ୍ୟ ତାକୁ ଖୁସି କରିବା ପାଇଁ ଆମେ ଯେତେବେଳେ ଅନ୍ୟାୟର ସାଥ ଦବା ତାର ମାନେ ହଉଛି ଯେ ଆମେ ମଧ୍ୟ ସେଇ ଯୋଉ ଅନ୍ୟାୟ ଯୋଉ ବସ୍ ଅନ୍ୟାୟ କରୁଛନ୍ତି ସେଥିରେ ମଧ୍ୟ ଆମେ ମଧ୍ୟ ଭାଗିଦାରୀ ହେଲେ ଆଜି ସାରା ଓଡ଼ିଶାବାସୀ ଜାଣିଛନ୍ତି ଆମେ ସମସ୍ତେ ମାନିବାକୁ ବାଧ୍ୟ ହବା ଯେ ବିଜୁ ଜନତା ଦଳର ଯୋଉ ପରିବାର ଅଛି ସେମାନେ ଯୋଉ ବିଜୁ ଜନତା ଦଳକୁ ପରିବାର କହୁଛନ୍ତି ଆରମ୍ଭ ଯଦି ଆମେ ଗାଁ ଠାରୁ କରିବା ୱାର୍ଡ ମେମ୍ବର ଠାରୁ ଆରମ୍ଭ କରିବା ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ କରପ୍ସନ୍ ରେ ବି ମାନେ ନିଜକୁ ଇନଭଲ୍ଭ କରିକି ରଖିଛନ୍ତି ଆପଣ ଯଦି ଆରମ୍ଭ କରିବେ ଗାଁର ପୋଖରୀ ଖୋଳାଠୁ ଆରମ୍ଭ କରିକି ସହରର ରୋଡ ପର୍ଯ୍ୟନ୍ତ ଆପଣ ଯଦି ଆରମ୍ଭ କରିବେ ଭତ୍ତା ଠାରୁ ଆରମ୍ଭ କରି ଇନ୍ଦିରା ଆବାସ ପର୍ଯ୍ୟନ୍ତ ସବୁ ଜାଗାରେ ତାଙ୍କର ୱାର୍ଡ ମେମ୍ବର ମାନେ ହୁଅନ୍ତୁ ସରପଞ୍ଚ ମାନେ ହୁଅନ୍ତୁ କିମ୍ବା ବିଧାୟକ ମନ୍ତ୍ରୀ ମାନେ ହୁଅନ୍ତୁ କିନ୍ତୁ ରାଜୀବ ବାବୁ କଥା ଆସୁଛି ଯେ 13 ନମ୍ବର ଅଭିଯୁକ୍ତ ଜାଗାରେ ପ୍ରତାପ ଜେନାଙ୍କର ନାଁ ରହିଛି ନିଜେ ଆଇନ ମନ୍ତ୍ରୀ ଗୋଟିଏ ଏଫଆଇଆର ରେ ତାଙ୍କ ନାଁ ରହୁଛି ଆଉ ଏଫଆଇଆର ରେ ସେତେବେଳେ ପୋଲିସ ନାଁ ରଖେ ଆପଣ ଜାଣିଥିବେ ପରୋକ୍ଷରେ କିମ୍ବା ପ୍ରତ୍ୟକ୍ଷରେ ତାଙ୍କ ନାଁରେ ଯଦି ଅଭିଯୋଗ ଆସୁଛି ତାଙ୍କ ନାଁ ହିଁ ଏଫଆଇଆର୍ରେ ରହିବ ଇଏ କଥା କ'ଣ ବ୍ୟୋମକେଶ ବାବୁ ବୁଝିନାହାନ୍ତି ନା ବସ୍କୁ ଖୁସ୍ କରିବେ ବୋଲି ଆଇନ କାନୁନ ନିଜର ଲାଜ ସରମ ବି ଭୁଲିଯିବେ କମ୍ପ୍ଲିଟ କରିବାକୁ ଦିଅନ୍ତୁ ମୋ କଥା ରଖିବାକୁ ଦିଅନ୍ତୁ ମୋ କହିବା କଥା ଯେତେବେଳେ ପ୍ରତାପ ଜେନା ମନ୍ତ୍ରୀ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ନିଜେ ହୁଅନ୍ତୁ ଇଏ କୌଣସି ସାଧାରଣ କେସ୍ ନୁହଁ ଆଜ୍ଞା ମହାଙ୍ଗା ମାଟି ରକ୍ତରଞ୍ଜିତ ହୋଇଛି ସେଠାରେ ପୂର୍ବତନ କଂଗ୍ରେସର ଯିଏ ଚେୟାରମ୍ୟାନ୍ ଥିଲେ କୁଳମଣି ବରାଳ ଏବଂ ତାଙ୍କର ସହଯୋଗ କି ଦିନ ଦୁଇ ପରେ ସେଠି ମର୍ଡର କରାଯାଇଛି ପରବର୍ତ୍ତୀ ପର୍ଯ୍ୟାୟରେ ଯିଏ ସେଠାରେ ମୁଖ୍ୟ ଆସାମୀ ଥିଲେ କାଳେ ସିଏ ସତ କଥା କହିଦେବେ ମନ୍ତ୍ରୀଙ୍କର ଯୋଉ ଇନଭଲ୍ଭମେଣ୍ଟ ଅଛି କାଳେ ଖୁଲାସା କରିବେ ତାଙ୍କୁ ମନ୍ତ୍ରୀଙ୍କର ଯିଏ ରିଲେଟିଭ ଅଛନ୍ତି ତାଙ୍କର ଯୋଉ ଗାଡ଼ିର ଷ୍ଟକ୍ୟାର୍ଡ ଅଛି ତାହାରି ପାଖରେ ଗାଡି ଟ୍ରକ୍ ଚଢେଇ ମାରି ଦିଆଯାଉଛି ଇଏ କୌଣସି ଛୋଟ ଅପରାଧ ନୁହଁ ଯେ ମନ୍ତ୍ରୀକି ଡାକି ଜେରା କରାଯିବ ନାହିଁ ଯେତେବେଳେ ଜଣଙ୍କ ପରିବାରରୁ ଜଣେ ଲୋକ ମରୁଛି ସେ ପରିବାରର ଲୋକ ଯେତେବେଳେ ଆସିକି ଏଫଆଇଆର ଦଉଛନ୍ତି ଖୋଦ ମନ୍ତ୍ରୀ ଆଇନ ମନ୍ତ୍ରୀଙ୍କ ନାଁରେ ଏବଂ ପୋଲିସ ତାଙ୍କୁ 13 ନମ୍ବର ମୁଦାଲାରେ ରଖୁଛି ତାପରେ ମଧ୍ୟ ପୋଲିସ ପାଖରେ କଣ ଏମିତି ରହିଲା ଯେ ପୋଲିସ ତାକୁ ଗୋଟେ ଥର ମଧ୍ୟ ଡାକିକି ଇନକ୍ୱାରି କଲା ନାହିଁ ତା ମାନେ ଯେ ମନ୍ତ୍ରୀ ଯେହେତୁ ଆଜି ଓଡ଼ିଶା ସରକାର ଜଣେ ମାନେ ପ୍ରଭାବିତ ବ୍ୟକ୍ତି ଜଣେ ପ୍ରଭାବଶାଳୀ ବ୍ୟକ୍ତି ସେ ପୋଲିସ ଉପରେ ଚାପ ପକାଉଛନ୍ତି ସେଥିପାଇଁ ତାଙ୍କୁ ଇନକ୍ୱାରି ପାଇଁ ଡକାଯାଉନି ସେଥିପାଇଁ କଂଗ୍ରେସ ପାର୍ଟି ଡିମାଣ୍ଡ ରଖିଥିଲା ଯେ ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ତୁରନ୍ତ ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ ତାକି ଲ ୱିଲ୍ ଟେକ୍ ଇଟ୍ ଓନ୍ କୋର୍ସ ଯୋଉଟା ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି ପୋଲିସ ତାର ତଦନ୍ତ ଠିକ ଉପାୟରେ କରିପାରିବ ପୋଲିସ କଣ ପାଇଁ ଆଜି ପର୍ଯ୍ୟନ୍ତ ପ୍ରତାପ ଜେନାକୁ ଡାକିନି ବାକି ରହିଲା ଯୋଉ ବାପି ରାୟଙ୍କ କଥା କହିଲେ ଆଜ୍ଞା ଆଜି ବିଜୁ ଜନତା ଦଳରେ ଗୋଟେ ସିଣ୍ଡିକେଟ୍ ଚାଲିଛି ସେ ଛାତ୍ର ଯୁବ ଜନତା ଦଳ ହଉ ବିଜୁ ଯୁବ ଜନତା ଦଳ ହଉ କିମ୍ବା ବିଜୁ ଜନତା ଦଳର ବିଧାୟକ ମନ୍ତ୍ରୀ ମାନେ ହୁଅନ୍ତୁ ଏମାନେ ଗୋଟେ ସିଣ୍ଡିକେଟ୍ କରି ଏଠି ରାକେଟ୍ ଚଲେଇଛନ୍ତି କରପ୍ସନ୍ ର କଥା କୁହନ୍ତୁ ଆପଣ କୌଣସି ଝିଅକୁ ରେପ୍ ର କଥା ହୁଅନ୍ତୁ କିମ୍ବା ମର୍ଡର୍ ର କଥା ହୁଅନ୍ତୁ ଯେତେବେଳେ ସମସ୍ତେ ସେଇ ଜାଗାରେ ଇନଭଲ୍ଭମେଣ୍ଟ ଅଛନ୍ତି ତାହେଲେ ଜଣେ ଜଣଙ୍କ ସାଥ ଯଦି ନଦବ ସିଏ ଯେତେବେଳେ ଫସିବ ତା ପାଇଁ କେହି ବାହାରିବେନି ଗୋଟେ ପରିବାରରେ ଯଦି ଗୋଟିଏ ପିଲା ଗୋଟେ ଭଦ୍ର ପରିବାର ସଂସ୍କାରୀ ପରିବାରରେ ଯଦି ଗୋଟେ ପିଲା ଚୋରି କରେ ତାହେଲେ ତା ଘର ଲୋକ ତାକୁ ସଜାଡିବାକୁ ଚେଷ୍ଟା କରିବେ ତାକୁ ତାଗିଦ କରିବେ ବିଜୁ ପରିବାର ତ ଏଭଳି ଏକ ପରିବାର ଯୋଉ ପରିବାର ସମସ୍ତ ଚୋର ସମସ୍ତ ମର୍ଡର କେସ୍ରେ ବର୍ତ୍ତମାନ ଇନଭଲ୍ଭ ରହିଲେଣି ତ କେହି କାହାକୁ ଏଠି ତାଗିଦ କରିବାକୁ ନାହାନ୍ତି ସମସ୍ତେ ସମସ୍ତଙ୍କୁ ଏଠି ଏଇଥିପାଇଁ ସପୋର୍ଟ କରୁଛନ୍ତି କାରଣ ସମସ୍ତେ ସେଥିରେ ଇନଭଲ୍ଭ ଆଜି ଓଡ଼ିଶାର ପ୍ରତି ବିଧାନସଭାକୁ ଯାଆନ୍ତୁ ପ୍ରତି ଜାଗାରେ ଆପଣ ଦେଖିବେ କୋଟି କୋଟି ଟଙ୍କାର ହରି ଲୁଟ୍ ହଉଛି ଆପଣ ପ୍ରତି ବିଧାନସଭାରେ ଦେଖିବେ ନିରୀହ ଶିଶୁମାନଙ୍କରୁ ବଳାତ୍କାର ହଉଛି ଆପଣ ଯେକୌଣସି ଜାଗାକୁ ଯିବେ ଦେଖିବେ ଦିନ ଦୁଇ ପରେ ଭୁବନେଶ୍ୱର କମିଶନରେଟ୍ ପୋଲିସରେ ମଧ୍ୟ
ଦିନ ଦିନ ପରେ ଏଠି ମର୍ଡର କରାଯାଉଛି କାହିଁକି ନା କୋଉଠି ନା କୋଉଠି ଏ ବିଧାୟକ ମାନେ ଏବଂ ମନ୍ତ୍ରୀ ମାନେ ପ୍ରଚ୍ଛଦ ପଟରେ ରହି ସେମାନଙ୍କୁ ଆଜି ଶକ୍ତି ଯୋଗାଉଛନ୍ତି ପୋଲିସ ପ୍ରଶାସନ ଆଜି ସେମାନଙ୍କ କବ୍ଜାରେ ଅଛି ଆଜି ଭୁବନେଶ୍ୱରରେ ଭଡ଼ାଟିଆ ମାନେ ମଧ୍ୟ ସୁରକ୍ଷିତ ନାହାନ୍ତି।